କୁକୁର ହ୍ୟାଲୋ ଗୁଡା ହାଏ ପଶି ଆସି ମୋ ନମସ୍କାର। ମୁଣ୍ଡରେ ଦେଖନ୍ତୁ କାମ କଲା ସକାଳୁ ସେ ମାଛ ମୁଣ୍ଡ ଆମର କୁକୁର ବଛା ଆଉଛି ହେଉଛି ଚୁନା ମାଛ। କୁକୁର ଆଉଛି ଏଇଟା କବାଟ କୋଉ ନଈ ପବନରେ ମାଛ ବାଡେଇ କହିଲ? ହେଁ କୋଉ ନଈ ମାଛ ଏଇଟା? ମୁଁ କଣ ଜାଣିଛି। ତମରି ଗାଁ ପାଇଲ ପାଇଲ ମାଛ ନଈ ମାଛ, ଇଏ ନଈ ମାଛ, ପାଇଲ ନଈ ମାଛ। ଆଉ ସତରେ? କଂସି ଲୋକଟା କହିଲାଟି। ହଁ, ପାଇଲ ନଈ ରାତିରେ ପାହିଲ ଯାଇଥିଲି। ନଈ ମାଛ ଚୁନା ତରକାରୀ, ଆଜି ଚୁନା ମାଛ ତରକାରୀ। ଓଉ ଗୋଟା ଗଛରେ ହେଇଛି, ଆସିବ ତରକାରୀ। ଓଉ ଅଛି ପକଉନ। ହୁଁ। ଓଉ ନହେଲେ ଆମ୍ବୁଲ। ଆମ୍ବୁଲ ପକେଇବ। ହୁଁ, ଆଜି ଚୁନା ମାଛ ତରକାରୀ ହେବ। ସକାଳୁ ଟିକେ ମୁଡ଼ ଅପ୍ ଅଛି ଆଜି, ଆଉ ଭଲ କଥା ହେଇପାରୁନି। ମୁଡ଼ ଏତେ ଖରାପ, ମାନେ ହିସାବ ବାହାରେ। ଖାଲି ଗୋଟେ ଶାଶୁଘର ବା ଶାଶୁଘର ନୁହଁ ଜମପୁର ଯାହା କହନ୍ତି ଲୋକ। ଏଇଟା ଶାଶୁଘର ନୁହଁ ଜମପୁର। ଯିଏ ଭିଡ଼ିଓ ଦେଖିବ ସେ ଜାଣିପାରୁଥିବ ଶାଶୁଘର ନୁହଁ ଜମ। ଆଥିରେ ଜମ ଦୂତ ମାନେ ଏଠି ଅଛନ୍ତି ସବୁ। ଏଇ ଇଏକୁ ଛାଡ଼ିକି ଭିଡ଼ିଓ ଅଛି, ସମସ୍ତେ ଜାଣିବେ। ଏଠି ଶାଶୁଘର ସବୁ ଜମ ଅଛି, ଦୂତ ମାନେ ଅଛନ୍ତି। ଭଲ ତମ ଜୀବନକୁ କେରା କେରା କରି ଖାଇଦେବେ। ବାହା ହେଲା ବେଳେ ଆସିକି କହିବେ ଝୁଅ ବୋହୂ ନୁହଁ ଝୁଅ କରି ରଖିବୁ, ତାପରେ ତମ ଭଲକି ନାମଟା ଦେଇଦେବେ। ହଁ, ଯିଏ ସବୁ ଯାଇଛନ୍ତି ଆଉ କେତେ କେତେ ଝିଅଙ୍କ ଜୀବନରେ ଏମିତି ହେଉଛି ହେଲା। ଆମ ଜୀବନରେ ସେମିତି ଚାଲିଛି ଗଲା, କେତେ କଷ୍ଟ ଦୁଃଖ ସହିବୁ। ଯିଏ ଦେଖିବ ଭିଡ଼ିଓ ସେ ଜାଣିପାରୁଥିବ, ସବୁ କହିଦେବି ଆଜି। ତମେ ଶାଶୁଘର ଏମିତି ଆସି ଭାରି ଖୁସିରେ ଅଛ? ହୁଁ। ଆଁ ହଁ, ଆମେ ଜାଣିନୁ ତ। ଇଏ ଶାଶୁଘରେ ଆସି ଭାରି ଖୁସିରେ ଅଛନ୍ତି, ବୁଝିଲ? ଶାଶୁକୁ ନେଇ କେତେ ଖୁସି ଶ୍ୱଶୁର, ସତେ ନା କ'ଣ? ଶ୍ୱଶୁରକୁ ନେଇକି ଆନନ୍ଦ। ଶ୍ୱଶୁର ଗୋରୁ ମାତା। ଗୋରୁ ମାତା। ଆରେ, ଗୋରୁ ଦେବତା ସାଙ୍ଗେ ସମାନ ଶ୍ୱଶୁର। ଶାଶୁ ହଉଛି ଲକ୍ଷ୍ମୀ ମାତା। ଶାଶୁ ଶ୍ୱଶୁର। ମାମା ଶୁଣିବୁ ଆମେ। ବଡ ଯା ହଉଛି ପାର୍ବତୀ ଏ ମାତା। ବଡ଼ ଯା ହଉଛି ଲକ୍ଷ୍ମୀ। ବଡ ଯା ହଉଛି ଶାଶୁ ଲକ୍ଷ୍ମୀ। ହଉଛନ୍ତି କୌଶଲ୍ୟା, ଶ୍ୱଶୁର ହଉଛନ୍ତି ଦଶରଥ, ସ୍ୱାମୀ ରାମଚନ୍ଦ୍ର, ଦିଅର ଲକ୍ଷ୍ମଣ, ଆଉ ଯା ହଉଛି ସୁପନେଖା। ସୁପର୍ଣ୍ଣଖାକୁ ବୁଢୀ ଆଗକୁ ଯା ଯେତିକ କଳା ଚନ୍ଦନ। ଯମଦୂତ ଯିଏ ସତରେ ନ ଦେଖିପାରିବ, ସିଏ ଶାଶୁ ଘରେ ହିଁ ଦେଖିବ। ଯମଦୂତ କାହାକୁ କୁହାଯାଏ? ଆଉ କ'ଣ ନା ସତ ତମେ ଏଟା ନିଜେ ସତ କଥା କହିଲେ। ଏବେ ଯେଉଁ ମର୍ଡ଼ର ହେଇଛି, ସିଏ କ'ଣ ଗୋଟେ ଝିଅଟା ସ୍ୱପ୍ନ ଦେଖିକି ଆସିନଥିବ, ମୋ ଶାଶୁଘରକୁ ଗଲେ ମୁଁ ଏମିତି କରିବି ସେମିତି କରିବି। ସିଏ କାହିଁ ତା ଜଇଁ କାହିଁକି, ମାନେ ତା ବର ଯିଏ, ତା ସ୍ୱାମୀ, ନିଜର ପର ସ୍ୱାମୀ ନୁହଁ, ସିଏ ତାକୁ ଗୁଳି କରିଦେଲା। I ନା, ତାକୁ ଗୁଳି କରିଦେଲା। ଗୁଳି କରି କହୁଛି କିଏ ଗୋଟେ ବାହାର ଲୋକ ଆସି ଗୁଳି କରିଦେଲା। ସିଏ କ'ଣ ଭାବିଲା? ମାନେ ସିଏ ଗୋଟେ ଝିଅ, ସିଏ ବାହା ହେଇକି ଶାଶୁଘରୁ ତା ସ୍ୱାମୀ ଭରସାରେ ଆଇଲା, ଶାଶୁ ଶ୍ୱଶୁର ଭରସାରେ ଆଇଲା, ତାକୁ ମାରିଦେଲେ। ସିଏ କ'ଣ ପାଇଲା? ହଁ, ମାନେ ଏଇଥିରେ କାଳେ ଶାଶୁଘର ଲୋକ କାଳେ ଝୁଅ ଭଳିଆ ଭାବିବେ। କୋଉଥିରେ ଝୁଅ ଭଳିଆ ଭାବୁଛନ୍ତି? ସିଏ ସବୁ ତାଙ୍କ ପୁଅମାନେ ତାଙ୍କ ସଂସାର ବଢ଼ିବାକୁ, ତାଙ୍କ ବଂଶ ରକ୍ଷା କରିବା ପାଇଁ ଖାଲି ନେଉଛନ୍ତି। ଗୋଟେ ଲେଖା ଛୁଆ ଜନ୍ମ କରିଦେଲା, ଏଇ ତମେ କିଏ, ଝୁଅ ନା ଆଉ କ'ଣ ତମେ? ସେଦିନ ଗୋଟେ ତାର ଆଗରୁ ଗୋଟେ ଝୁଅ ହେଇଥିଲା, ତାପରେ ଆଉ ଗୋଟେ ଝୁଅ। କୋଉ ମେଡ଼ିକାଲରେ? ହଁ ଇଲୋ, ତା ଶାଶୁ ଯୋଉ କାନ୍ଦ, କାଇଁ ହେଲା? କାଇଁ ଝୁଅ ହେଲା? ଇଲୋ ପଳେଇଲା ପୁଣି। ହଁ, କାଇଁ ତା ଝୁଅ ବୋଉ ଆସିକି, ହେଲା? ଝୁଅର ବୋଉ ଆସିକି 2-3 ଦିନ ସେ ରହିଲା, ତା ପାଖରେ ରହିଲା। ହଁ, ମୋ ଶାଶୁ କହିଲେ ତ କାଇଁ ପୁଅ ହେଲା, ଝୁଅ ହେଲେ ଆଣିବିନି, ପୁଅ ହେଲେ ଆଣିବି। ହଁ, ସେଇଥିରେ ପୁଅ ସବୁ ରାଜି ହେଲା। ନାଇଁ, ଯଦି ଗୋଟେ ପୁଅ ଜନ୍ମ ହେଉଛି, ସେମାନଙ୍କୁ କେମିତି ଖୋଜା ହେଉଛି ଝୁଅ ଗୋଟେ? ସେ ଝିଅ ପୁଣି କୋଉଠୁ ଆସିବ? ହଁ, ତମେ ଯଦି ପୁଅ ଜନ୍ମ କରିବ, ତା ପାଇଁ ଗୋଟେ ଝିଅ ଜନ୍ମ ହେବ ନା ନାହିଁ? ସେମାନେ ପୁଣି କୋଉଠୁ ଆସିବେ, ଏ କଥା ତ କହୁନାହାନ୍ତି। ସେଟା ଭିଡ଼ିଓ କରୁଥିଲା। ଇଏ ସବୁ ଭିଡ଼ିଓ ହଁ କି ଯମଦୂତ ଲେଖା ହବ, ଶାଶୁଘର ନୁହଁ ଜମପୁର। କିଏ କା ଇଏ ପଡ଼ିବ ବା ଇଫେକ୍ଟ ପଡ଼ିବ। କିଛି ଅସୁବିଧା ନାହିଁ, ଭିଡ଼ିଓ କରି ଚାଲ, ସବୁ ଇଫେକ୍ଟ ପଡ଼ିବ। ଶାଶୁଘର ନୁହେଁ ଜମପୁର। ତୁ ତ ଗାଧେଇଛୁ, ତୁ ତ 6 ମାସ ଥରେ ଗାଧଉ। 6 ମାସରେ ଥରେ, 6 ମାସ ଥରେ ଗାଧଉଛି ସେ। ମାନେ ପାଣି ଛିଞ୍ଚି ହଉଛି, ଜମା ଗାଧଉନି ସେ। ମୋର ଚିକେନ ଥୁଆ ଅଛି, କେତେବେଳେ ରୋଷେଇ ହବ ଠିକ ନାହିଁ। ଆଁ? ଆଁ? ମୁଁ କହିଲି ସେଦିନ ସିଏ କହିଲା ରାନ୍ଧି ଆସିବାକୁ, କିନ୍ତୁ ସିଏ ରାନ୍ଧା ସଇଲାଣି ତାର। ମୁଁ ଆଉ ତୁ କହୁଛୁ ଗାଧେଇକି ଆସେ, ଗାଧେଇଥା ଆଉ ଆସିବୁ କରିବୁ ଆଉ। କିନ୍ତୁ ମୁଁ ବଢିଆ କରିଦେବି ସତରେ। ଏଇ ବିଶ୍ୱାସ କରୁନି, ମୁଁ ଯୋଉ ଥରେ କରେ ସେଟା ଭଲ ନା, ଆମ ଘରେ ପଚାରି ଦେବୁ। ନାଇଁ, ତୋର କାଳେ ବଢିଆ ହୁଏ ବା। କଲୁ, ମୁଁ କଣ ମସଲା କଣ କରିବି? ମସଲା ମସଲା ମୁଁ ଜାଣିନି, ତୁ କରିକି ଦବୁ, ମୁଁ ଖାଲି କରିବି। କି ମସଲା କରିବି? ମୁଁ ଖାଲି ଜାଣିନି। ଆଉ ତୁ କଣ ସୋରିଷ, ଆମ୍ବୁଲ ଲଙ୍କା, ପକେଇ ରସୁଣ, ଭଲ। ଅଦା, ପିଆଜ, ରସୁଣ। ହଁ, ସୋରିଷ ଦେଲେ ଭଲ ଲାଗେ, ନହେଲେ ଭଲ ଲାଗିବ। ଆମ୍ବୁଲ ପକେଇ ଭଲ ଲାଗିବ। ହଁ, କଲୁ, ମୁଁ ଭାତ ବସେଇବି। ତୁ ଆଜି ଚିକେନ ମାଛ ଟିକେ ରାନ୍ଧୁନୁ, ମୁଁ ରାନ୍ଧିବିନି ଆଜି। ତୋରି ଭିଡ଼ିଓଟା କରି ଛାଡ଼ିବି, ରାନ୍ଧି। ଆମର ହେଉଛନ୍ତି ନର୍ସିଂ ସିଷ୍ଟର, ସେ ଆଜି ରୋଷେଇ କରିବାକୁ ତାଙ୍କର ମନ କରିଛନ୍ତି, ଯେହେତୁ ଆଜି ରବିବାରେ। କରୁ। ଗ୍ୟାସରେ କରିବୁ? ମୁଁ ତାହେଲେ ଗାଧେଇ ସାରିକି ଆସେ। ଯା, ମୁଁ ମସଲା ମୋର ସବୁ ରେଡି ସତରେ ମୁଁ କରିଦେବି। ଆସେ। ଯାଅ ଯାଅ, ଆଜି ସିଷ୍ଟର ରୋଷେଇ ଚିକେନ। ସେ ରାନ୍ଧିବ ଚିକେନ, ମତେ ଦେବ ଖାଇବାକୁ ନା କଣ? ଆଜି ମାମା ମାମା କିଚେନ, ଆଜି ମାମା କିଚେନ। ଚିକେନ ହବ। ମାମା ଚିକେନ ରୋଷେଇ ହବ ଆଜି। ଆମର ଆଜି ଚୁନା ମାଛ। ଆଜି ମୁଡ୍ ଅଫ୍, ଆଜି ମୁଡ୍ ଅଫ୍ ହଉଛି ଯମ କଥା ଭାବି। ମାନେ ସତ କଥା, ଏମିତିଆ ଆଉ ବେଳରେ ଯିବ ଓଷା। ମୁଁ ବାପା ମାଙ୍କ କଥା ଭାରି ମନେ ପକଉଛି। ଯା, ମୋ ବାପା ମା ଯାହାତୁ ଭଲ କି ହଜାର ଭୁଲ କଲେ ମୋ ଝିଅ ଭଲ, 2000 ଲକ୍ଷେ କୋଟି କୋଟି ଭୁଲ କଲେ ମୋ ଝିଅ ଭଲ। କେବେ ସେ କହିନାହାନ୍ତି ମୋ ଝିଅ ଖରାପ ବୋଲି। ଜୀବନଟା, ବାହା ହେଲୁଣି ଯେ ଜୀବନଟା ନର୍କ ପାଲଟିଗଲା, ନର୍କ। ତମର କ'ଣ? ତାଙ୍କର ସ୍ୱର୍ଗ ପାଲଟିଗଲା, ମୋର ନର୍କ ପାଲଟିଗଲା। ଆଜି ୟୁଟ୍ୟୁବ୍ର ଭିଡ଼ିଓରେ ଆମେ ସବୁ ମନ କଥା ଖୋଲି କହିଦେଉଛୁ, ଖୋଲାମ ଖୋଲା କଥାବାର୍ତ୍ତା। ଆଜି ଆମର ଅନ୍ତର ଭିତରେ କିଛି ନାହିଁ, ସବୁ ପରିଷ୍କାର। ଆମ ଅନ୍ତରରେ କିଛି ନାହିଁ ମଇଳା, ଆଜି ସବୁ ପରିଷ୍କାର ଭାବେ, ମାନେ ପେଟରେ କି କେଉଁଠି ଅନ୍ତର ନାଡ଼ି ଭିତରେ କିଛି ନାହିଁ, ସବୁ ପରିଷ୍କାର, ଖୋଲା ଖୋଲି କଥା ଆମର। ଖୁସି ଜାଣି ବଡ ଜାନ ଆଉ। କିଏ? ବୁଢିଆ ଦେଇ। ହଁ, ସିଏ ଭାରି ଖୁସି, ଆମର ନାହିଁ ନା। ମୁଣ୍ଡ ହାଙ୍ଗ ହେଇଯାଉଛି, ଏତେ ମୁଣ୍ଡର ହାଙ୍ଗ ଯେ କୁହନା, ଏମିତି ମୁଣ୍ଡ ହାଙ୍ଗ ଦୁଃଖ ହେଇଯାଉଛି। ଅଛି ନା କଷ୍ଟ ଅଛି ମୋ ନା ଭାତ ଦୁଃଖ ସାଡେ ଅଛି, ବସେଇଛି, ଯାଉ ହେଇଗଲାଣି। ମୋ ମାଇଣ୍ଡ ଭଲ ନାହିଁ, କିଏ ରୋଷେଇ କରିବ? ସତ କଥା। ଚୁଲି ଲଗା ହେଇଛି, ଭାରି ସେଠି ଭାତ ବସେଇଛି। ଭାତ ବସେଇଛି, ଭାତ କ'ଣ ହେଲାଣି? ଚୁଲି ପାଖକୁ ଗଲେ ଇଆଡ଼େ। ଭାତ ବସେଇଛି। ଭାତ ବସେଇଛି, ହେଲେ କ'ଣ ହେଲାଣି ଭାତ ମୁଁ ଜାଣିନି। ଆଜି ସ୍ୱାମୀ କତିକି ଫୋନ୍ କରିବି ମୋର। ମୁଁ କହିବି ମୋତେ ତୁରନ୍ତ ଏଇଠୁ ହଟାଅ, ମୁଁ ଏଠୁ ରହିପାରିବିନି। ଯଦି ରହିବି ମୁଁ ମରିଯିବି। ମୁଁ ରହିବାକୁ ଆଉ ଚାହୁଁନି। ମୁଁ ତ ଯିବି, ଫାଇନାଲ୍ ଯିବି। ଯେତେ ଦିନ ଅଛି ତ ସେତେ ଦିନ ଶାନ୍ତିରେ ନାହିଁ। ଏଇ ତ ସେ କଲେ ମୁଁ ଯିବି, ଆଉ ଆଉ ଆସିବାର ନାହିଁ। ମୋ ପୁଅ ତ ଏଇ ରହିବ କ'ଣ ଏଠି? ଧାନ ବାଡ଼େଇବ, ବିରି ବାଟିବ, ଠାକୁର ପୂଜା କରିବ, ପାଠ ପଢ଼ିବନି। ମୁଁ କହିବା କଥା କାମ କର, ତା ସାଙ୍ଗରେ ପାଠ ପଢ଼। ପାଠ ଯଦି ନ ପଢ଼ିବ, କାହିଁ ରଖିବି ତାକୁ ଏଠି? ଠାକୁର କିଛି ପୂଜା କରୁଛି। କିଏ ବା କରୁନି? କୋଉ ଦିନ? ଠାକୁର ପୂଜା କରୁ, ମୁଁ ମନା କରୁନି। ମୁଁ ସେ କଥା ଠାକୁର କାମ ପୂଜା କଥା କାହା ପାଇଁ କହୁଛି। କରୁଛି ସେ? ସେ ଠାକୁର ପୂଜା କରୁ, ହେଲେ ସେ ବା କ'ଣ କହିବ, ପାଠ ପଢ଼ୁନି। ଖାତା ଆଜି ଅଧା ହେଇନି ଲେଖା ଲେଖି। ସ୍କୁଲ ଗଲେ ସିନା ପାଠ ପଢ଼ିବ, ସେ ପଢ଼ୁନି। ତାକୁ ଗାଁରେ ରହିଲେ ଇଏ ଡାକିଲା, ସେ ଡାକିଲା, କୁକୁର ଛୁଆ, କୁକୁଡ଼ା, ସେ ଅମକ ଢମକ, ସେ ପାଠ ପଢ଼ିବନି। ସେଇଥିପାଇଁ ତାକୁ ଏଠି ରଖିବିନି, ମୁଁ ତାକୁ ତୁରନ୍ତ ନେଇକି ପଳେଇବି। ଦଶମ ଯାକେ ସେ ସିଆଡ଼େ ରହିବ। ସେ ଯାହା ହେଲେ ବି, ପୃଥିବୀ ପ୍ରଳୟ ହେଲେ ବି ମୁଁ ମାର୍ଚ୍ଚ ମାସରେ ଫେରାର। ଏଠି ମୁଁ ଆଉ ନ ରହେ। ଯେତେ ଦିନ ରହିଲେ ମୋ ନାକରେ ଷଣ୍ଢୁ ଆସି ପୁରେଇ ସାରିଲେଣି, ମରିଗଲେଣି ମୁଁ ଚିନ୍ତା କରି କରି। ହାର୍ଟ ରୋଗ ବାହାରିବ, ପ୍ରେସର ବାହାରିଲାଣି, ସବୁ ବାହାରିଲାଣି। ଆଜି ମାଛ ତରକାରୀ ହେବ, ମୁଁ ଦେଖେଇବି ତୁମେ କେମିତି ମାଛ ରାନ୍ଧିବ। ଆଜି ମାଛ ରାନ୍ଧିବେ, ମୁଁ ଦେଖେଇବି। ଆମର ଗୋଟେ ମିଟିଂ ହେବ, ଆମ ଦେଢ଼ଶୁର ଆସିଲେ ଗୋଟେ ମିଟିଂ ବସିବ। ଦେଢ଼ଶୁର ନା। ଆମ ନନା ଆଇଲେ ଗୋଟେ ମିଟିଂ ହେବ, ଆମର ଘର ଭିତରେ ଗୋଟେ ମିଟିଂ ହେବ। ସବୁଆଡ଼େ ଦଶପଦ କରିଦେ, ଭୋଜି କଥା ବି ସବୁ କଥା। ତା ହାତରେ ତାକୁ ଯଦି ନେଇ ଆଣିଥିବ ସବୁଥିରେ। ମୋତେ ଭଲ ଲାଗୁନି ଆଜି, ମୁଡ୍ ଅଫ୍ ଆଜି, କିଛି ଭଲ ଲାଗୁନି। ଭିଡ଼ିଓଟା ଯାଉଛି ପକେଇବି, edit କରି ଛାଡ଼ିବି ଆଜି। ସେ ସବୁବେଳେ ପାଇଁ ତାର ଖୁସି। ସେ ସବୁବେଳେ ତାର ଖୁସି। କଣ ଅଶାନ୍ତି ଅଛି ଯେ କିଛି କିଛି? ବଡ଼ ଯା ନୁହଁ ଲକ୍ଷ୍ମୀ ମୋର। ମୋ ପରିବାର ବୁଲିଲେ ସବୁବେଳେ ଖୁସି ଦଉଛନ୍ତି, ଶାନ୍ତି ଦଉଛନ୍ତି। ଯାହା ହଉ। ମୋର କୋଉଠି ଯାହା ହଉ, ତମର ହଉଛ ରାମ ମନ୍ଦିର ଘର। ସୁଖ ଅଛି, ରାମ ଭଳି ପୁଅ ପାଇଛ। ନା ଅଶାନ୍ତି ଅଛି ନା କଣ ଅଛି? ଆଉ ତମ ଘର ଭିତରେ କଣ ଅଶାନ୍ତି? ମୋ ଘର ଭିତରେ କଣ? ନାଇଁ, ତମେ ଶାନ୍ତି ବା। ସତରେ। ତମେ ତମ ପିଲା ବଡ଼ ହେଇଗଲାଣି, ଆମର ଆଉ କଣ ଅଛି? ଏଇଟା ଗୁଡୁ, ତମେ ବଡ଼ ହେଇଗଲାଣି, ତମ ମାଆକୁ ଟେକି ନେଇ ପଳେଇବ କୁଆଡ଼େ। ଆମ ପୁଅ ମାନେ ଆମକୁ ଟେକି ପାରିବେ? ମୁଁ ଦେଖିଛି। ହଁ, ଦେଖିନ? ଗୁଡୁ ବାବା ଠିଆ ହେଇଥିଲେ, ଦେଖିନ? ମୁଁ ତ ଯାଇଥିଲି ଟିପ ଦେବାକୁ, ସେଠୁ ମୁଁ କଣ ସିଏ ଟିପ ଦେଇକି ଆସିଲା, ମାଛ ବାଲା ଆଇଲେନି। ହଁ, ଇଏ ବା ଆଇଲେ, ଆସିକି ଟିପ ଦେଇକି ଆସିକି ରଖିଲେ। ତମେ ଦି ଜଣ ଆଇଲ କି ସାଙ୍ଗ? ଆଗରେ ଆଇଲା, ମୁଁ ବା ତା କେତେ ସମୟ ପରେ ଆଇଲି। ଭାଇ ବା ଥିଲେ। ଭାଇ କହିଲା, ଦେଖିଲୁ ସ୍ତ୍ରୀ ନାହିଁ, ମୁଁ ରଖିଦେବି। କିଏ? ଭାଇ। ସେ ତ କହୁଥିଲା। ଯେପର୍ଯ୍ୟନ୍ତ ଅନୁମତି ବୁଢ଼ିଆ ଦେଇ ନ ଦେଇଛି ମୁଁ ରଖିବି। ଏମିତିଆ ଏମିତି ଆମର ତାଙ୍କ ଭିତରେ ପ୍ରେମ ନନା ନାନୀଙ୍କର। ଗାଧଉଥିବ, ଠାକୁର ପୂଜା କରିଦବ, ସେ କେତେ ଚୁଲି ନଗେଇ ଭାରି ଦେବେ। ଭଲ ପାଉଛନ୍ତି ନନା ମୁଁ ଭଲ ନନା ପାଏ ନାନୀ। ବେଶୀ ଭାଇ। ବୁଢୀ ବୁଢୀ। ଆଉ ମାନିଆ ଯେତେବେଳେ ତୋର କରି କରି ଦଉଛି, ଗ୍ୟାସ ପାଖରେ। ରିନା, ଏଇଟା କରିଦେବି ତରକାରୀ, ଭଜା କରିଦେବି, ରୁଟି। କଣ ସେ କୋଉଦିନ କରିଥିଲେ, କେତେବେଳେ କଲେ? ସେ ନିଜେ ଯୋଉ ବରା ଫରା ଛାଣ ଦେ, ବରା ଫରା ନ ଛାଣିଲା, ତରକାରୀ କୋଉଦିନ କରିଛି, କୋଉଦିନ ଦେଖିଛୁ? ମାଛ ତରକାରୀ କରେ ନା, ନା ଚିକେନ କରେ ନା? କରିଛି। ନା। ଦେଖିଛୁ? ମୁଁ ଆଇଲା ଦିନ ଦେଖିନି। କେଜାଣି, ମୁଁ ତ ଜାଣିନି କୋଉଦିନ ଭିତରେ ସେ ଜାଣିନି। ଟୋଟାଲ ଗ୍ୟାସ୍ କତିକି ଯାଏ ନା, ମୁଁ ଦେଖିଛି। ଗ୍ୟାସ୍ ଯାଇବା କହୁଛି, ତରକାରୀ ଗରମ କରିଦେଇଥିବ, ନହେଲେ ଯୋଉ ଇଏ ତେଲ ମାରିଦେଇଥିବ ରୁଟିରେ। ମୁଁ ରୁଟି ସେକିକି ଥୋଇଥିବ, ତେଲ ମରା ହଉଥିବ, ଓ କଣ ପକୁଡ଼ି ଛାଣି ଦଉଥିବ, ବରା ଛାଣି ଦଉଥିବ, ମୁଁ କଣ ଜାଣିନି? ଖୁସି ହେଇଆ ଗୋଟା ଗଡର ଗଡର ସକାଳୁ ହଉଛି। ସେ ବୁଢୀ ବେକାରିଆ ଜାଗାରେ ତାର ବନ୍ଧା ହେଇକି କହୁଛି। ମୁଁ କହିଲି, ତୁ ନିଅ କାରିଆ ଜାଗାରେ ତାର ବାନ୍ଧି। ସେ ଯୋଉ ଟ୍ରେନ୍ ପଡ଼ି ସେଇଥିରେ ରସି ଯୋଉ ବନ୍ଧା, ତାକୁ ସିଙ୍ଗି ବାରଟା ଫୋପାଡ଼ିଛି। ହାଲା କଲି, ବୋଲେ ବାରଟା ତାକୁ ପଡ଼ିବ ନା ସେଇଥିରେ। ଏମିତିଆ ଜାଗାରେ ଅଖା ବନ୍ଧା ହଉଛି। ବନ୍ଧା ହେଇଯାଏ ତାକୁ। ଏ ରୁଲ। ସେ ଶୋଇ ପଡ଼ିଛନ୍ତି। ଇଏ ଯାଇ ସମସ୍ତଙ୍କ ମୁହଁକୁ ଦେଖିଲା ଯେଉଁମାନେ ଶୋଇ ପଡ଼ିଛନ୍ତି। କିନ୍ତୁ ସେ ମାନେ ଇଏ ସାଧାରଣ ଲୋକଙ୍କର ଆକର୍ଷଣ ଆସିଥାନ୍ତା ମୁହଁ ଦେଖିକିରି, କିନ୍ତୁ ସେ ଆକର୍ଷଣରୁ ମୁକ୍ତ। ହଁ ହଁ। ହନୁମାନ, ମୁଁ ଗୋଟା ଲେଖିଛି, ଈଶ୍ୱର ଆରାଧନା କାହିଁକି, ଆମେ ଈଶ୍ୱରଙ୍କୁ ଡାକୁଛେ କାହିଁକି, ସେଇ ବିଷୟରେ ଲେଖା ହେଇଛି। ସେଇଟାକୁ ଟାଇପ୍ କରିବ କେତେବେଳେ କହିବ। ଟାଇପ୍ କରି ରଖିବ, ମଝିରେ ମଝିରେ ସେ ବାଣୀ ଶୁଣିବ। ହେଁ ହଁ, ଆଉ ରୂପ ତ ଅଛି, ରୂପ ଦେଖିଲେ କ'ଣ ରୂପ ଠେଇଁ କିଛି ନାହିଁ। ହବ? ସବୁ ହଉଛି ଆମେ ଗୁଣ। ରାମଙ୍କ ରୂପ ଦେଖିଲେ, ଲକ୍ଷ୍ମୀଙ୍କ ରୂପ ଦେଖିଲେ, ନାରାୟଣଙ୍କ ରୂପ ଦେଖିଲେ, ଆମେ କ'ଣ ତାଙ୍କ ପରି ହେଇପାରୁଛେ? ନାଇଁ, ତାଙ୍କର ଯେଉଁ ଗୁଣ ତାକୁ କରିବା ଗ୍ରହଣ, ତାହେଲେ ଯାଇ ଆମେ ହେବା ତାଙ୍କ ସମାନ। ଶୀତ ହଉଛି। ଗୋଟେ ଗୀତ ବି ଲେଖିଛି ଯେ ପରମାତ୍ମାଙ୍କ ବିଷୟରେ, ସେଇଟାକୁ ବି ତା ଦେହରେ ପ୍ରଥମ ଯେତେବେଳେ ଆରମ୍ଭ ହେବ ସେଇଟା ବୋଲା ହେବ, ପରମ ଆତ୍ମା ସ୍ମୃତି। ଏ ଯୋଉ ଆମର ଯୋଉ ପରମ ଆତ୍ମା ସ୍ମୃତି। ଆମର ଯୋଉ ଇଏ କ'ଣ କହିବ ଇଏ? ପ୍ରୀତି ଯାହାର ସ୍ଥିତି, ପରମାତ୍ମାଙ୍କର ସ୍ମୃତିରେ ଯାହାର ପ୍ରୀତି ବା ସ୍ନେହ, ପ୍ରୀତି କହିଲେ ସ୍ନେହ, ପରମାତ୍ମାଙ୍କ ବା ଭଗବାନଙ୍କ ପାଖରେ ଯଦି ଆମର ପ୍ରକୃତ ସ୍ନେହ ଅଛି, ସେ ଲେଖା ହେଇଛି ପରମ ଆତ୍ମା ସ୍ମୃତି ପ୍ରୀତି ଯାହାର ସ୍ଥିତି, ପ୍ରାପ୍ତି ଜୀବ ପ୍ରାପ୍ତି ମୁକ୍ତି ଆଉ ଜୀବନ ମୁକ୍ତି ଲେଖା ହେଇଛି।